ଶେଷର ତ୍ରିପାଠୀ କୁଣ୍ଡିଲୁ କେରଙ୍ଗ ଖୋର୍ଦ୍ଧାର କବିତାର ଶୀର୍ଷକ ତୁମ ଅପେକ୍ଷାରେ। ତୁମେ ମନେ ପଡ଼ ପ୍ରିୟା ନୀତି ପ୍ରଭାତରେ, ତୁମେ ମନେ ପଡ଼ ପ୍ରିୟା ଗୋଧୂଳି ସଞ୍ଜରେ। ତୁମ ସ୍ମୃତି ଆଣିଥାଏ ଝାଞ୍ଜି ବୈଶାଖ, ଆଷାଢ଼ ଶ୍ରାବଣେ ମନେ ପଡ଼ ଯେ ଅଧିକ। ଏଇ ଆସ କେବେ ଗୋଟେ ଶରତ ଋତୁରେ, ଖୁଦୁରୁ କୁଣିରେ ଆଉ ଦେବୀ ପୂଜା ସମୟରେ। ତୁମେ ମନେ ପଡ଼ ପ୍ରିୟା ମାଣବସା ମାର୍ଗଶୀରେ, ପୌଷ ମାଘ ଶୀତବେଳେ ଭାରି ମନେ ପଡ଼। ହୃଦୟ ଭିତର ସ୍ନେହ ପ୍ରେମ ହୁଏ ଭିଡ଼, ଫଗୁଣ ଚୈତ୍ରରେ ଆମ୍ବ ଗହଳିରେ। ତୁମ ସ୍ମୃତି ଭାବି ଭାବି ମନ ଭାରି ଝୁରେ, ଏଇମିତି ଫଗୁଣ ଓ ଚୈତ୍ରରେ ଆମ୍ବ ବଉଳରେ। ତୁମ ସ୍ମୃତି ଭାବି ଭାବି ମନ ଭାରି ଝୁରେ, ଏଇମିତି ଛଅ ଋତୁ ସରେ ଦିନ ରାତି ଚାହିଁଥାଏ ତୁମ ଅପେକ୍ଷାରେ। ଧନ୍ୟବାଦ ଶ୍ରୋତା ଭାଇ ସିଦ୍ଧେଶ୍ୱର।